ପିଲାନେ ଆମେ ଆଜି ଅଭ୍ୟାସ ଗାତ 1.2 କରିବା ତାହେଲେ ଆମେ ପୂର୍ବରୁ 1.1 କରିଥିଲେ ଆଜି 1.2 କରିବା ତାହେଲେ କ'ଣ ସେ କହୁଛି ଠିକ ଉକ୍ତି ଶେଷରେ ଠିକ ଚିହ୍ନ ଦେବା ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନଟା ଦେବା ତାହେଲେ ବର୍ତ୍ତମାନ ଦେଖ ଆମର ପ୍ରଥମ ନମ୍ବର କ୍ୱେଶ୍ଚିନ୍ କ'ଣ ନମ୍ବର କ୍ୱେଶ୍ଚିନ୍ ହେଲା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କଲେ ଆମେ ଯୋଗଫଳ କ'ଣ ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସୁଛି ଉଦାହରଣ ମନେକର ଗୋଟିଏ 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ମାଇନସ୍ 2 ଗୋଟିଏ ପୂର୍ଣ୍ଣ ସଂଖ୍ୟା ତାହେଲେ ଦୁଇଟାକ ଯୋଗଫଳ କେତେ ଆସିବ 3 ତାହେଲେ 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା ମାଇନସ୍ 2 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ ଯୋଗଫଳ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିଲା ତେଣୁ ଯେହେତୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ଆସିବ ସେଥିରେ ଉତ୍ତିଟା ଅଛି କ'ଣ ଠିକ୍ ଦେଖ ସେଇଭଳିଆ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ଆସିବ ତାହେଲେ ଦେଖ ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା ତାହେଲେ ମନେ କରିଦେଇଛି 5 - 2 ତାହେଲେ ମନେକର 5 ଗୋଟେ ପୂର୍ଣ୍ଣ ସଂଖ୍ୟା 2 ଗୋଟେ ପୂର୍ଣ୍ଣ ସଂଖ୍ୟା ସେମାନଙ୍କର ବିୟୋଗ କେତେ ଆସିଲା 3 ତେଣୁ ଦେଖ ଏଇଟା କେତେ ଆସିଲା କ'ଣ ଗୋଟେ ଧନାତ୍ମକ ସଂଖ୍ୟା ଆସିଲା ଯଦି ମନେକର ତାହେଲେ -5 + -5 - 2 ତାହେଲେ ଏହାର ମାଇନସ୍ ହେବେ ତାହେଲେ ଋଣାତ୍ମକ ସଂଖ୍ୟା ଆସୁଛି ଇଏ ଧନାତ୍ମକ ସଂଖ୍ୟା ଆସୁଛି ତେଣୁ ଦେଖ ଆମେ ସେ କହୁଛେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ଆସିବ ତେଣୁ ଯେହେତୁ ଧନାତ୍ମକ ସଂଖ୍ୟା ଆସୁଛି ତେଣୁ ତେଣୁ ସର୍ବଦା ଋଣାତ୍ମକ ସଂଖ୍ୟା ଆସିବ ନାହିଁ ଧନାତ୍ମକ ସଂଖ୍ୟା ଆସିପାରେ ଋଣାତ୍ମକ ସଂଖ୍ୟା ମଧ୍ୟ ଆସିପାରେ ତେଣୁ ଏଇ ଉତ୍ତିଟା ହେଲା କ'ଣ ଭୁଲ ବୁଝିଲେ ତ ତାପରେ ଗଣ କ୍ୱେଶ୍ଚିନ୍ ହେଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ ଅଭେଦ ହେଉଛି 0 ତାହେଲେ ଦେଖ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଯଦି ଆମେ 0 ଯୋଗ କରିବା ଅର୍ଥାତ୍ ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା -5 ସେଥିରେ ଆମେ 0 ଯୋଗ କଲେ ତାହେଲେ କେତେ ଆସିବ ସେଇ -5 ଅର୍ଥାତ୍ ମୂଳ ସଂଖ୍ୟାଟା ଆସିବ ତେଣୁ 0 ହେଉଛି ତାହେଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ ଅଭେଦ ତେଣୁ ଏଇ ଉକ୍ତିଟା ହେଉଛି ଠିକ୍ ଦେଖ ତାପରେ ଗଣ କ୍ୱେଶ୍ଚିନ୍ ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ ଦେଖ ଗୋଟେ ସାନ ସଂଖ୍ୟା ନେଇଯିବା ମନେକର ଆମେ ଗୋଟେ ସାନ ସଂଖ୍ୟା ନେଇଗଲେ ଯେ 0 0 ଆମେ ଯଦି କ'ଣ କରିବା 5 ମନେକର 5 ହେଲା ବଡ଼ 0 ଠାରୁ 5 ହେଲା କ'ଣ ବଡ଼ ତେଣୁ 0 ଆମେ 5 ବିୟୋଗ କଲେ ତାହେଲେ କେତେ ଆସିବ -5 ତେଣୁ ଆମେ ବିୟୋଗ କରିପାରିଲେ ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ ତେଣୁ ବିୟୋଗ କରାଯାଇପାରିବ ତେଣୁ ଏଇଟା କ'ଣ ଅଛି ଭୁଲ ଦେଖ ସେଇଭଳିଆ ଗଣ କ୍ୱେଶ୍ଚିନ୍ ହେଲା 0 ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ 0 ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ଏକ ସର୍ବଦା ଋଣାତ୍ମକ ସଂଖ୍ୟା ଆସିବ ତାହେଲେ ଦେଖ ଆମେ 0 -5 ଗଲେ ଆମେ କେତେ ହେଲା -5 ହେଲା ଋଣାତ୍ମକ ସଂଖ୍ୟା ଆସିଲା ହେରି ତାହେଲେ 0 ଯଦି -5 ଯଦି ବିୟୋଗ କରିବା ତାହେଲେ -5 ଗୋଟେ ଋଣାତ୍ମକ ସଂଖ୍ୟା ତେଣୁ -5 ହେଲେ କେତେ 0 + 5 ସମାନ କେତେ ହେଇଯିବ 5 ଇଏ ମଧ୍ୟ ଧନାତ୍ମକ ସଂଖ୍ୟା ଆସୁଛି ତେଣୁ ଋଣାତ୍ମକ ସଂଖ୍ୟା ଆସିବ ଧନାତ୍ମକ ସଂଖ୍ୟା ଆସିବ ଇଏ ବିୟୋଗ କଲେ ସର୍ବଦା ଋଣାତ୍ମକ ସଂଖ୍ୟା ଆସିବ ନାହିଁ ତେଣୁ ଏଇଟା ହେଉଛି କ'ଣ ଭୁଲ ପିଲାମାନେ ଆମେ ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଯିବା ଶୂନ୍ୟ ସ୍ଥାନ ପୂରଣ କର ସେ କହୁଛି +3 + -2 ସମାନ 0 ତାହେଲେ +3 + -2 ସମାନ 0 ତାହେଲେ ବର୍ତ୍ତମାନ +3 ଆମେ କେତେ ଲେଖିଲେ ଅର୍ଥାତ୍ ଆମର କ'ଣ +3 ର ଅର୍ଥ ବିପର୍ଯ୍ୟ ସଂଖ୍ୟାଟା ଅର୍ଥାତ୍ ତାର କ'ଣ ହେଉଛି ଯୋଗାତ ବିଲୋମୀ ଅର୍ଥାତ୍ +3 ଯୋଗାତ ବିଲୋମୀ କେତେ ଆସିବ -3 ଅର୍ଥାତ୍ କେତେ ହେଲା ତାହେଲେ +3 -3 ଯୋଗ କଲେ 0 ହେଇଯିବ ତାପରେ -7 -7 + - ସମାନ 0 ତାହେଲେ -7 ରେ କେତେ ଯୋଗ କଲେ 0 ହେଇଯିବ ଅର୍ଥାତ୍ -7 ର ବିପର୍ଯ୍ୟ ସଂଖ୍ୟା କିଏ ଆସିବ +7 ତାହେଲେ ବର୍ତ୍ତମାନ -7 + +7 ତାହେଲେ ସମାନ କେତେ ହେଇଯିବ 0 ହେଇଯିବ ତାପରେ ଗଣ କ୍ୱେଶ୍ଚିନ୍ ହେଲା -8 ର ଯୋଗାତ ବିଲୋମୀ ହେଉଛି ଡ୍ୟାସ୍ -8 ର ଯୋଗାତ ବିଲୋମୀ ଅର୍ଥାତ୍ ତାର ବିପର୍ଯ୍ୟ ସଂଖ୍ୟା -8 ର ଯୋଗାତ ବିଲୋମୀ ହେଲା କେତେ ହେଲା +8 ତାହେଲେ କ'ଣ ହେଲା 0 ର ଯୋଗାତ ବିଲୋମୀ ହେଉଛି ଡ୍ୟାସ୍ ତାହେଲେ 0 ର ଯୋଗାତ ବିଲୋମୀ ହେଉଛି ସେ 0 ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ ତାହେଲେ ପୂର୍ଣ୍ଣ ସଂଖ୍ୟା ତାହେଲେ 0 ହେଉଛି ତା ନିଜର ଯୋଗାତ୍ମକ ବିଲୋମୀ ଅଟେ ତାପରେ 3 ନମ୍ବର କ୍ୱେଶ୍ଚିନ୍ ଯିବା ନିର୍ମଳ ଥିବା ପ୍ରତ୍ୟେକ ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରେ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନ ରୋପଣ କରିବା ତାହେଲେ ଦେଖ +3 ର ଯୋଗାତ ବିଲୋମୀ ଅପେକ୍ଷା +3 ଡ୍ୟାସ୍ ତାହେଲେ ସେ କହୁଛି +3 ର ଯୋଗାତ ବିଲୋମୀ ତାହେଲେ +3 ର ଯୋଗାତ ବିଲୋମୀ ହେଲା କେତେ -3 ତାହେଲେ ସେ କହୁଛି ବିଲୋମୀ ଅପେକ୍ଷା +3 ହେଉଛି କ'ଣ ତାହେଲେ -3 ଅପେକ୍ଷା +3 ହେଉଛି କ'ଣ ବଡ଼ ତାହେଲେ ବର୍ତ୍ତମାନ ଆମେ ଲେଖିବା ଏଇଟା କେତେ ବଡ଼ ତାହେଲେ +3 ର ଯୋଗାତ ବିଲୋମୀ ଅପେକ୍ଷା +3 ହେଉଛି ବଡ଼ +5 ର ଯୋଗାତ ବିଲୋମୀ +5 ର ଯୋଗାତ ବିଲୋମୀ ହେଲା କେତେ -5 ତାହେଲେ ସେ କହୁଛି -5 ଅପେକ୍ଷା ବଡ଼ ବା ସାନ ତେଣୁ ବଡ଼ ସାନଟା ଭୁଲ ଅଛି ଏଇଟା ଆସିବ ସମାନ ତେଣୁ ପ୍ରଶ୍ନ ଭୁଲ ଅଛି ଏଇଟା ତେଣୁ ସମାନ ତାହେଲେ ଏଇଟା କ'ଣ ଆସିବ ସମାନ ତାହେଲେ +5 ର ଯୋଗାତ ବିଲୋମୀ ଅପେକ୍ଷା -5 ତାହେଲେ -5 ସମାନ ହେଇଗଲା ତାପରେ 4 ନମ୍ବର କ୍ୱେଶ୍ଚିନ୍ ଯିବା
एपरी दुईटी पूर्ण संख्या लेख जहाँ जोगफल लिखि प्रत्येक संख्या ठारू कौ बड़ तेज दुईटा पूर्ण संख्या लिखा जहाँ जोगफल हूँ प्रत्येक संख्या ठीक बड़ तेल मन कर दुईटा पूर्ण संख्या लिखने गोटे प्लस थ्री आगे क्या प्लस टू तेल देख प्लस थ्री कि प्लस टू जो कले क्या फाइव तेल बर्तमान फाइव टा हूँ प्लस थ्री ठीक बड़ आउ प्लस टू ठीक बड़ तेल दुईटा पूर्ण संख्या लिखने मन कर लिखे प्लस थ्री आगे क्या प्लस टू तेल दुईटा जोगफल हूँ जोगफलटा ये प्रत्येक संख्या ठीक कौन बड़ तापर एक दुईट पूर्ण संख्या लेख जहाँ जोगफल लिखि प्रत्येक संख्या ठीक कौन सान तेल बर्तमान देख आम से दुटा कौन हो सान नहीं जाए गोटे पूर्ण संख्या नहीं जा माइनस टू आईटा के माइनस फाइव तेल देख दुटा जोगफल के माइनस सेवेन तेल माइनस सेवेनटा माइनस टू ठार सान आउ माइनस सेवेन माइनस फाइव टू कौन हो सान तेल बर्तमान देख आम रहा पंच नंबर क्वेश्चन के जीवा पे पांच नंबर क्वेश्चन जी सी कौन बड़ सामान सान मध्य उपस्थित चिन्ह बाजी चिन्ह गुड़िक उपस्थित स्थान में लेख सी कौन प्लस थ्री जोगात विलमी माइनस थ्री जोगात विलमी प्लस थ्री जोगात विलमी के माइनस थ्री तेरे से कौन माइनस थ्री जोगात विलमी के प्लस थ्री तेल प्लस थ्री ठार कौन होगी माइनस थ्री कौन आसो सान आस लिखे कौटा सान चिन्ह देखिए माइनस पाँच जोगात विलमी माइनस पाँच जोगात विलमी के प्लस फाइव ये माइनस सात जोगात विलमी जोगात विलमी के प्लस सेवेन तेल प्लस सेवेन ठार माइनस फाइव कौन सान सोनी कौन आसो सान चिन्ह देख तापर जी प्लस थ्री जोगात मिले प्लस थ्री जोगात मिले के माइनस तीन आ प्लस तरह जोगात मिले के माइनस फाइव तेल माइनस थ्री माइनस फाइव टाइम कौन बड़ अच्छी तेनाली कौन बड़ चिन्ह दे प्लस नाइन जोगात विलमी प्लस नाइन जोगात मिले के माइनस नाइन माइनस फाइव कौन माइनस फोर जोगात मिले के प्लस फोर तेल माइनस नाइन प्लस फोर ठीक कौन अच्छे सान अच्छी तेनाली कौन सान चिन्ह देदे माइनस फोर रोगात विलमी डैश शून जोगात विलमी तेल माइनस फोर जोगात विलमी कहते प्लस फोर शून्य जोगात विलमी कहते शून्य शून्यटा कौन अच्छी ये बड़ अच्छी तेनालीराम कौन बड़ चिन्ह देखे बर्तमान आम यही चिन्ह गुड़ी सब देते हैं बर्तमान आम प्रथम वन पॉइंट टू अभ्यास कार्य समस्त कले समस्ते खातें भलि लिखा समस्त की धन्यवाद।